ସରସ୍ୱତୀ ମନ୍ଦିରରେ ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କ ପ୍ରଚେଷ୍ଟାରେ ମୁଁ ଆଜି ଏଠାରେ ପହଞ୍ଚି ପାରିଛି, ତେଣୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଗାଁର ବା ନୋଡାଲ ପି ସ୍କୁଲର ସତୀ ପ୍ରିୟଦର୍ଶୀ ନାୟକ ମଧ୍ୟ ଉପସ୍ଥିତ ଅଛନ୍ତି। ସେ ବି ଖୁବ ଦମଦାରରେ ଲଢେଇ କରିଥିଲେ ଆଉ ଲାଷ୍ଟ ରାଉଣ୍ଡ ପର୍ଯ୍ୟନ୍ତ ଯାଇଥିଲେ। ତାଙ୍କ ମୋର ବି ଶୁଣିବା ପ୍ରତିଯୋଗିତାରେ ଅଂଶଗ୍ରହଣ କରି ଏ ମଞ୍ଚକୁ ଆସି କଣ ଅନୁଭବ କରୁଛନ୍ତି। ପ୍ରଥମେ ଯେତେବେଳେ ମୁଁ ଏଇ ଭଟିଉଣା ଗାଁକୁ ଆସିଥିଲି, କିଛି ଗୋଟେ ନୂଆ ଆଶା, କିଛି ନୂଆ ଅଭିଳାଷ ନେଇକି ଆସିଥିଲି, କିନ୍ତୁ ମୋ ଆଶା ଥାଏ ଅଧିକ ଏ ମାଟିରେ ମୁଁ ପାଇକି, ସେଥିପାଇଁ ମୁଁ ବହୁତ ମାଟି ପାଖରେ ମୁଁ ବହୁତ ଋଣୀ। ମୁଁ ପ୍ରଥମେ ସ୍ୱାମୀ ବିବେକାନନ୍ଦ ଯୋଗ ପରିଷଦର କର୍ମକର୍ତ୍ତା ମାନଙ୍କୁ ବହୁତ ଧନ୍ୟବାଦ ଦେବି ଯେ ଏଭଳି ଭାବେ ଗୋଟେ ମଞ୍ଚ କରୁଛନ୍ତି, ତେଣୁ ମୁଁ ବହୁତ ଖୁସି ଯେ ମୁଁ ଏ ମଞ୍ଚରେ ଆସି ପହଞ୍ଚିଛି। ସ୍ୱାମୀ ବିବେକାନନ୍ଦ ଯୁବ ପରିଷଦର ସମସ୍ତ କର୍ମକର୍ତ୍ତାଙ୍କୁ ଅନୁରୋଧ କରିବି ମଞ୍ଚ ଉପରକୁ ଆସିବା ପାଇଁ, ଏହି କୁନି ପ୍ରତିଭାକୁ ସମ୍ବର୍ଦ୍ଧିତ କରିବା ପାଇଁ। ସମସ୍ତ ଯିଏ ବି ଉପସ୍ଥିତ ଅଛନ୍ତି ମଞ୍ଚକୁ ଆସନ୍ତୁ। ଦିଲୀପ କୁମାର ସାହୁ ମଞ୍ଚକୁ ଆସନ୍ତୁ, ଦୀପକ ଭାଇ, ଗୌରଙ୍ଗ ଭାଇ, ସନ୍ତୋଷ ଭାଇ ସମସ୍ତେ ଆସନ୍ତୁ। ଏଇଟା ଆମର ଶେଷ ପ୍ରାଇଜ୍ ଆଉ ମୋଷ୍ଟ ଆଟ୍ରାକ୍ଟିଭ ପ୍ରାଇଜ୍। ବାବୁନା, ଗୋବିନ୍ଦ, ମୋହନ ସମସ୍ତେ ମଞ୍ଚକୁ ଆସନ୍ତୁ। ମୋଷ୍ଟ ଆଟ୍ରାକ୍ଟିଭ ପ୍ରାଇଜ୍ ବାବୁନା ଆକାଶ ମଞ୍ଚକୁ ଆସନ୍ତୁ। ଗୋବିନ୍ଦ, ଦୀପୁ ଭାଇ, ତାପରେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି ଏହି ପ୍ରତିଯୋଗିତାରେ। ଏଇ ତିନି ଜଣ ଶେଷ ରାଉଣ୍ଡ ପର୍ଯ୍ୟନ୍ତ ଥିଲେ, ଆଦର ଆମର ଜଣକୁ ବାଛିବାର ଅଛି। ବହୁତ ଦୁଃଖର ସହିତ କହିବାକୁ ପଡୁଛି ସୌମ୍ୟରଞ୍ଜନ ସାହୁ ଆଗକୁ ଯାଇପାରୁନାହାନ୍ତି, ହୁଏତ କୌଣସି ପ୍ରତିଯୋଗିତାରେ ମାର୍କ ଏପଟ ସେପଟ ହେଇଛି, ଟିକେ କମ୍ ବେଶୀ ହେଇଯାଇଛି, ସେଥିପାଇଁ ସେ ଅବଦାର ହେଇପାରୁନାହାନ୍ତି। ତରତାଲି ଦେଇ ତାଙ୍କୁ ସ୍ୱାଗତ କରିବା, ସେ ବହୁତ ପ୍ରଚେଷ୍ଟା କରି ଆଗକୁ ଆସିଥିଲେ ଆଉ ତାଙ୍କର ପ୍ରୟାସ ରହୁ। ଆଉ ଥରେ ମଧ୍ୟ ସେ ବିବେକାନନ୍ଦ ହୁଅନ୍ତୁ ଏହି ଆଶାର ସହିତ ଆମେ ତାଙ୍କୁ ବିଦାୟ ଦେବା। ଏହାପରେ ଆଉ ରହିଲେ ଦୁଇ ଜଣ, ସତୀ ପ୍ରିୟଦର୍ଶୀ ନାୟକ ଏବଂ ସିପ୍ରା ପୃଷ୍ଟି, ତାଙ୍କ ଭିତରୁ ଜଣେ ବିବେକାନନ୍ଦ ଅଛି। ୱିନର ଇଜ ସ୍ୱାତି ପ୍ରିୟଦର୍ଶିନୀ ନାୟକ, ଗାର ବାରଣ୍ଡା ଲୋକ ସ୍କୁଲ। ମାଟିର ଗର୍ବ ଏଭଳି ଗୋଟେ ପ୍ରତିଭାବାନ ଝିଅକୁ ଭଉଣୀକୁ ଆମେ ଆଜି ଆମ ଗହଣରେ ପାଇଛେ। ତାଙ୍କର ବାପା ଯଦି ଏଠି ଉପସ୍ଥିତ ଅଛନ୍ତି ମଞ୍ଚକୁ ଆସନ୍ତୁ। ସ୍ୱାତି ପ୍ରିୟଦର୍ଶୀ ନାୟକଙ୍କର ବାପା ଯଦି ଏଠାରେ ଉପସ୍ଥିତ ଅଛନ୍ତି ମଞ୍ଚକୁ ଆସନ୍ତୁ। ସ୍ୱାତି ପ୍ରିୟଦର୍ଶିନୀ ନାୟକ ତାଙ୍କର ମାନପତ୍ର ପଢିବା, ଗାଁର ବା ଆଦର୍ଶ କୋପ୍ରା ବିଦ୍ୟାଳୟ ସ୍ନେହାଶିଷ ସ୍ୱାତି, କିଏ ସେହି ପୂଜ୍ୟ ଜନ୍ମ ଦେଲେ ତୁମକୁ, କାହାରି କୋଳରେ ତୁମେ ଆସିଲ ଏ ଧରାକୁ, ତାଙ୍କରି ପାଦକୁ ଆଜି କରୁଛୁ ବନ୍ଦନା, ମଣିଷ ଥିଲେ କି ସତେ ଥିଲେ ଭଗବାନ। ପ୍ରକୃତରେ ଧନ୍ୟ ସେହି ମାତା, ଧନ୍ୟ ସେହି ପିତା ଯିଏ ତୁମକୁ ଏ ଧରା ପୃଷ୍ଠକୁ
ଆଣିଛନ୍ତି। ପ୍ରଥମେ ତାଙ୍କରି ପାଦରେ ସ୍ୱାମୀ ବିବେକାନନ୍ଦ ଯୁବ ପରିଷଦର ଶତ ଶତ ପ୍ରଣାମ। ସ୍ୱାମୀ ବିବେକାନନ୍ଦ ଥିଲେ ଅନେକ ପ୍ରତିଭାର ମିଳନ ସ୍ଥଳ, ଅନେକ ଜ୍ଞାନର ଗନ୍ତାଘର, ଆଉ ତୁମେ ମଧ୍ୟ ସେହି ମହାନ ପୁରୁଷଙ୍କର ଛୋଟିଆ ଅଂଶଟିଏ, ଯାହା ତୁମେ କୌନ ବନେଗା ବିବେକାନନ୍ଦ ଭଳି ଏକ ଅନନ୍ୟ ପ୍ରତିଯୋଗିତାରେ ସଫଳ ରୂପରେ ପ୍ରତିପାଦନ କରିପାରିଛ ଆମ ସମ୍ମୁଖରେ। ବଟିମୁଣ୍ଡା ଭଳି ଏକ ସଂସ୍କୃତି ପରମ୍ପରା ଗାଁର ଇତିହାସରେ ତୁମେ ଆଜି ଯୋଡ଼ିଦେଲ ଏକ ନୂତନ ପୃଷ୍ଠାଟିଏ। ପ୍ରତିଭା ସମ୍ମାନ କାର୍ଯ୍ୟକ୍ରମରେ ଆମେ ପ୍ରତିଭା ଅନ୍ୱେଷଣ କରିପାରୁ ପାଇଛୁ ବଟିମୁଣ୍ଡା ମାଟିରେ ଜନ୍ମ ନେଇଥିବା ତମ ଭଳି ହୀରାଟିଏ। ସତରେ ହୀରା ଭଳି ତୁମର ପ୍ରତିଭା ସ୍ୱଚ୍ଛ, ଦୀପ୍ତିମାନ ଏବଂ ଶକ୍ତିଶାଳୀ ମଧ୍ୟ। ତୁମର ଏ ପ୍ରତିଭାର ଗୁଣଗାନରେ ବଟିମୁଣ୍ଡା ଆଜି ଶତମୁଖର। କୁନି ପିଲାଟିଏ ହୋଇଥିଲେ ମଧ୍ୟ ତୁମର ପ୍ରତିଭା ଆଜି ସଜାଇ ଦେଇଛି ତୁମକୁ ସ୍ୱାମୀ ବିବେକାନନ୍ଦ। ତୁମର ପ୍ରତିଭାର ପ୍ରତିଟି ପୁଷ୍ପ ପାଖୁଡ଼ରେ ଆଜି ପ୍ରତିଫଳିତ ହେଉଛି ସମଗ୍ର ବଟିମୁଣ୍ଡା ମାଟି। ତୁମର ପ୍ରତିଭା ସ୍ୱାମୀ ବିବେକାନନ୍ଦ ଯୁବ ପରିଷଦର ସମସ୍ତ କର୍ମକର୍ତ୍ତାଙ୍କ ମାନସ ପଟରେ ସାଇତି ରହିବା ସହ ବଟିମୁଣ୍ଡାର ଇତିହାସରେ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇ ରହିବ। ଭବିଷ୍ୟତରେ ତୁମର ପ୍ରତିଭା ଆହୁରି ପ୍ରସ୍ଫୁଟିତ ହେଉ, ଜୀବନର ପ୍ରତିଟି ଚଲାପଥ କୁସୁମିତ ହେଉ, ଏତିକି ହିଁ ଜଗତର ନାଥ ଜଗନ୍ନାଥ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା। ଶୁଭେଚ୍ଛା ସହ ସ୍ୱାମୀ ଦିନେଶ କୁମାର ମହାରଣା ସଭାପତି ଏବଂ ସ୍ୱାମୀ ବିବେକାନନ୍ଦ ଯୁବ ପରିଷଦର ସମସ୍ତ କର୍ମକର୍ତ୍ତା, ତାଙ୍କର ଅଭିଭାବକ ଯଦି ଉପସ୍ଥିତ ଅଛନ୍ତି ମଞ୍ଚକୁ ଆସନ୍ତୁ। ସତୀପ୍ରିୟ ଦର୍ଶନ ନାୟକଙ୍କର ବାପା ଉପସ୍ଥିତ ଅଛନ୍ତି, ମଞ୍ଚକୁ ଆସନ୍ତୁ। ଏ ପୁରସ୍କାର ପାଇଲା ପରେ ତାଙ୍କୁ କଣ ଅନୁଭବ ହେଉଛି ସେ ଜୋରଦାର କହିବେ, କରତାଳି ଦେଇ ସ୍ୱାଗତ କରିବା। ଆଉ ଗୋଟେ ବିଶେଷ କଥା ହେଉଛି ସତୀ ପ୍ରିୟଦର୍ଶୀ ନାୟକ ସେ ଭଟିମୁଣ୍ଡା ମାଟିର ସନ୍ତାନ ନୁହେଁ, ତାଙ୍କ ଘର ହେଉଛି କଣି, କିନ୍ତୁ ସେ ଯୋଉ ପ୍ରଥମ କହୁଥିଲେ ଏ ଗାଁର ମାଟିର ଭଲ ପାଇବା ତାଙ୍କୁ ଏଭଳି ଗୋଟେ ମମତା ଦେଇଥିଲା, ଯାହା ପାଇଁ ସେ ହେଉଛନ୍ତି ଏ ମାଟିର ସବୁ ପିଲାଙ୍କୁ ଟପିକିରି କଣ ମନେକର ଯୋଦ୍ଧା କହିତାଳ ହେଉ। ପ୍ରଥମେ ମୁଁ ଧନ୍ୟବାଦ ଦେବି କି ପ୍ରଥମେ ମୁଁ ଧନ୍ୟବାଦ ଦେବି ବିବେକାନନ୍ଦ ଯୁବ ପରିଷଦର ସମସ୍ତ କର୍ମକର୍ତ୍ତାମାନଙ୍କୁ, ଯିଏ କି ମୋ ପାଇଁ ଗୋଟେ ଏତେ ବଡ ଅପରଚ୍ୟୁନିଟି ଆଣିକି ଦେଇଛନ୍ତି। ତାପରେ ଆର ବର୍ଷଠୁ ମୁଁ ଅପେକ୍ଷା କରିଥିଲି କି କେବେ ପ୍ରାଇଜ୍ ମିଳିବ କେବେ ପ୍ରାଇଜ୍ ମିଳିବ, ହେଲେ ଆର ବର୍ଷ ମୁଁ ହେଇପାରିନଥିଲି, ଏ ବର୍ଷ ବହୁତ ଚେଷ୍ଟା କରିଛି। ଆଉ ମୋ ସମସ୍ତ ଶିକ୍ଷକ ଶିକ୍ଷୟତ୍ରୀମାନେ ମଧ୍ୟ ମୋତେ ବହୁତ କୋପରେଟ୍ କରିଛନ୍ତି, ତ ମୁଁ ସେମାନଙ୍କ ପାଖରେ ମଧ୍ୟ ରୁହେ। ଧନ୍ୟବାଦ। ଆମର ପ୍ରତିଭା ସମ୍ମାନ କାର୍ଯ୍ୟକ୍ରମ ପାଖାପାଖି ସରିଯାଇଛି, ଏହାପରେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ରହିବ। ବର୍ତ୍ତମାନ ବନ୍ଦେ ମାତରମ୍ କରିବା।